नमस्कार दर्शक बंधु, आज हूँ डिसेम्बर 25 तारीख गुरुवार। आसंतु जानिबा आजिर संपूर्ण खबर आउ देश दुनियार सब बड़ खबर उपरे नजर पकाइबा। आ पूर्व चैनल रे नुआ थिले चैनल को सब्सक्राइब करी पाखर आसुथिबा बेल आइकन को ऑन करी रखंतु प्रतिदिन एमिति न्यूज वीडियो सर्वप्रथम देखिबा पाई। तबे आसंतु आजिर गुरुत्वपूर्ण खबर गुरिको उपरे नजर पकाइबा। आजिर प्रथम खबर बरिला पीयूसीसी अवधि वैध कागज पत्र कराई नबाको परामर्श। आउ टेंशन नहीं, मास बरिला पीयूसीसी अवधि फेब्रुआरी 1 जाए गाड़ीर वैध कागज पत्र कराई नबाको परामर्श दिया जाइछि। एई अवधि भितरे आरसी, फिटनेस, पीयूसी, बीमा आदि कराई नबाको कुआ जाइछि। एनै परिवहन मंत्री विभूति जेना निर्देश दैछन्ति। सूचना जाई वैध प्रदूषण प्रमाण पत्र बिना इंधन मना निष्पत्ति फेब्रुआरी 1 को घुंची जाइछि। पूर्वरु जनवरी लागू ପାଇଁ ନିଷ୍ପତ୍ତି ହୋଇଥିଲା। ଗାଡିର ପ୍ରଦୂଷଣ ଯାଞ୍ଚ ପାଇଁ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟି ରଖି ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅବଧି ବୃଦ୍ଧି କରାଯାଇଛି। ଜନସାଧାରଣଙ୍କ ଦାବିକୁ ଦୃଷ୍ଟି ରଖି ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ ଫେବ୍ରୁଆରୀ 1 କୁ ଘୁଞ୍ଚାଯାଇଛି। ଏହି ଅବଧି ମଧ୍ୟରେ ମୋଟରଯାନ ଆଇନ ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଗାଡି ପ୍ରଦୂଷଣ ଯାଞ୍ଚ କରାଇ ନେବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଅବଧିକୁ ବୃଦ୍ଧି କରାଯାଇଥିବାରୁ ଜନସାଧାରଣ ବିବ୍ରତ ନ ହୋଇ ସୁବିଧାରେ ଯାଞ୍ଚ କରାଇବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ରତ୍ନଭଣ୍ଡାର ଗଣତି ମଣତି ଶୀଘ୍ର ହେବ। 5 ରୁ 6 ମାସରେ ସରିବ ପ୍ରକ୍ରିୟା। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇ ଦିଆଯାଇଛି। ପ୍ରଥମେ ହାଇ ଲେଭେଲ କମିଟି ବୈଠକ ବସିବ। ଏହାପରେ ମ୍ୟାନେଜିଂ କମିଟିକୁ ଏହି ପ୍ରସଙ୍ଗ ଆସିବ। ମ୍ୟାନେଜିଂ କମିଟି ଅନୁମୋଦନ ପରେ କେବେଠାରୁ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ ସେ ବିଷୟରେ ସରକାରକୁ ଜଣାଇ ଦିଆଯିବ। ଏହି ପ୍ରକ୍ରିୟା 5 ରୁ 6 ମାସ ଲାଗିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେପଟେ ଏହା ପୂର୍ବରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ନେଇ ବିଶଦ ବିବରଣୀ ପ୍ରଦାନ କରିଛନ୍ତି ଜଷ୍ଟିସ ବିଶ୍ୱନାଥ ନାଥ। ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ମରାମତି ପରେ ମହାପ୍ରଭୁଙ୍କ ଅଳଙ୍କାରକୁ ପୁନଃ ସ୍ଥାପିତ କରାଯିବ। ଆସନ୍ତା 27 ତାରିଖରେ ରତ୍ନଭଣ୍ଡାର ସମ୍ପର୍କିତ ନେଇ ବୈଠକ ବସିବ। ଗଣତି ମଣତି ନେଇ ଏସପି ଉପରେ ଆଲୋଚନା ହେବ ବୋଲି ଜଷ୍ଟିସ ରଥ କହିଛନ୍ତି। ପରବର୍ତ୍ତୀ ଖବର ଟେମ୍ପଲ ସିଟିରୁ ସ୍ମାର୍ଟ ସିଟି ଆଗକୁ ହେବ ହାଇଟେକ୍ ସିଟି। ସହରବାସୀଙ୍କୁ ଆଉ ଗନ୍ଧାଇବନି ଆବର୍ଜନାର ପାର। ରାଜଧାନୀ ଉପକଣ୍ଠରେ ହେବ ନୂଆ ସହର। ଦାସପୁର, ମରିପଡା, ଅନ୍ଧାରୁଆରେ ପ୍ରାୟ 800 ଏକର ଜମିରେ ଠିଆ ହେବ ନୂଆ ପ୍ରକଳ୍ପ। ପ୍ରସ୍ତାବିତ ନ୍ୟୁ ସିଟିର ଡିଜାଇନ ଚାଲିଛି। ସିଙ୍ଗାପୁରର ଖ୍ୟାତନାମା ସୁବର୍ଣ୍ଣ ଜୁରଙ୍ଗ ସଂସ୍ଥା ଏହାର ଡିଜାଇନ କରୁଛି। ଏହି ପ୍ରକଳ୍ପକୁ ରାଜ୍ୟ କ୍ୟାବିନେଟ ମୋହର ମାରିଛି। ଗୁଜରାଟ ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ଟେକ୍ ସିଟି ଢାଞ୍ଚାରେ ନୂଆ ସହର ପରିବ୍ୟାପ୍ତ ହେବ। ସ୍ମାର୍ଟ ସିଟି ଭିତ୍ତିଭୂମିକୁ ଗୁରୁତ୍ୱ ଦିଆଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ପ୍ଲାନିଂ ଏଥିରେ ବ୍ୟବହାର କରାଯିବ। ସବୁଜ ସହର ଭାବେ ଏହାକୁ ବିକଶିତ କରାଯିବ। ସହରରେ 40% ସବୁଜ ସ୍ଥାନ ରହିବ। ତାଛଡା ବଡ ବଡ କୋଠା ନିର୍ମାଣର ଯୋଜନା ହୋଇଛି। ମାର୍କେଟ କମ୍ପ୍ଲେକ୍ସ, ଖେଳପଡିଆ, ସ୍କୁଲ, ହସ୍ପିଟାଲ, କଲ୍ୟାଣ ମଣ୍ଡପ ରହିବ। ସବୁଠୁ ବଡ କଥା ହେଉଛି ଏହି ସହରକୁ ସମ୍ପୂର୍ଣ୍ଣ ସୋଲାର ସିଟି କରାଯିବ। ଏହା ସହ ସହରରେ ଇ ବସ୍, ଇ ଯାନ ବ୍ୟବହାର କରିବାକୁ ଯୋଜନା କରାଯାଇଛି। ସେହିପରି ମେଟ୍ରୋ ମଧ୍ୟ ସହରରେ ସ୍ଥାନ ପାଇବ। ଭୁବନେଶ୍ୱର ଭିତରେ ଓ ଏହାର ଚାରିପାଖର ରାସ୍ତା ନେଟୱର୍କ ବିଶ୍ୱସ୍ତରୀୟ ହେବ। ଏଥିରେ ପ୍ରାୟ 14,058 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ବଡଦିନରୁ ଆହୁରି ବଢିବ ଜାର, ଥରିବ ପୁରା ଓଡ଼ିଶା। 25 ତାରିଖରୁ ରାଜ୍ୟରେ ଶୀତ ଆହୁରି ବଢିବ। ରାଜ୍ୟର ଉତ୍ତମ ପଶ୍ଚିମ ଦିଗରୁ ଥଣ୍ଡା ପବନ ବହିବ। ଏହା ପ୍ରଭାବରେ ଥରିବ ପୁରା ଓଡ଼ିଶା। ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବ ଥିଲା, ଏବେ ଏହା ଅପସାରଣ ହୋଇସାରିଛି। ପଶ୍ଚିମା ଝଡ଼ ଥିବାରୁ ରାଜ୍ୟକୁ ପୂର୍ବ ଦିଗରୁ ପବନ ଆସୁଥିଲା। ଏହାର ପ୍ରଭାବରେ ଶୀତ ଅପେକ୍ଷାକୃତ କମ୍ ଥିଲା। ତେବେ ଉତ୍ତର ପଶ୍ଚିମ ଦିଗରୁ ଆସିବାକୁ ଥିବା ଥଣ୍ଡା ପବନ ଯୋଗୁଁ ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ସେପଟେ ଆସନ୍ତା 27 ତାରିଖ ଯାଏ ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ଘନ କୁହୁଡି ଦେଖାଦେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବୁଧବାର କୋରାପୁଟରେ 6 ଡିଗ୍ରୀ, ନବରଙ୍ଗପୁର ଓ ଫୁଲବାଣୀରେ 8 ଡିଗ୍ରୀ, ରାୟଗଡା, ଭୁବନପଟନା ଏବଂ ବଲାଙ୍ଗୀରରେ 10 ଡିଗ୍ରୀ, କେନ୍ଦୁଝର, ସୋନପୁର, ରାଉରକେଲା ଓ ସୁନ୍ଦରଗଡ଼ର ରାତି ତାପମାତ୍ରା 11 ଡିଗ୍ରୀ ରହିଛି। 28 ତାରିଖ ଯାଏଁ ଉପକୂଳ ଓଡ଼ିଶାର କିଛି ସ୍ଥାନକୁ ଛାଡ଼ି ରାଜ୍ୟର ବାକି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ ଦେଇଛି। ପରବର୍ତ୍ତୀ ଖବର କଳା ତାଲିକାଭୁକ୍ତ ହେଲା ସିଲିକନ। ଆସନ୍ତା 5 ବର୍ଷ ପାଇଁ ସଂସ୍ଥାକୁ ବ୍ଲାକଲିଷ୍ଟ କଲେ ହାଇକୋର୍ଟ। କଳା ତାଲିକାଭୁକ୍ତ ହେଲା ସିଲିକନ ଟେକ୍ ଲ୍ୟାବ ପ୍ରାଇଭେଟ ଲିମିଟେଡ। ଆସନ୍ତା 5 ବର୍ଷ ପାଇଁ ସଂସ୍ଥାକୁ କଳା ତାଲିକାଭୁକ୍ତ କରିଛନ୍ତି ହାଇକୋର୍ଟ। ଏସଓ ପରୀକ୍ଷାରେ ଅନିୟମିତତା କରିଥିବା ନେଇ ପ୍ରମାଣ ମିଳିଥିଲା। ପୁଲିସ ଏସ୍ଆଇ ସ୍କାମରେ ସାମ୍ନାକୁ ଆସିବା ପରେ ସିଲିକନ ଟେକ୍ ସହ ସମସ୍ତ ଚୁକ୍ତି ବାତିଲ କରିଥିଲେ ରାଜ୍ୟ ସରକାର। ସିଲିକନ ଟେକ୍ ମାଲିକ ସୁରେଶ ନାୟକ ପୂର୍ବରୁ ଗିରଫ ହୋଇଛନ୍ତି। ନଭେମ୍ବର 12 ତାରିଖରେ ହାଇକୋର୍ଟ ପରୀକ୍ଷା
ପରୀକ୍ଷାର ନିରପେକ୍ଷତା ଉପରେ ଗମ୍ଭୀର ସନ୍ଦେହ ପ୍ରକାଶ କରି ଜୁଲାଇ 13 ତାରିଖରେ କମ୍ପାନୀ ଦ୍ୱାରା ପରିଚାଳିତ ମୁଖ୍ୟ ଲିଖିତ ପରୀକ୍ଷାକୁ ବାତିଲ କରିଦେଇଥିଲେ। ଏଏସ୍ଆଇ ନିଯୁକ୍ତି ଦୁର୍ନୀତିର ସମ୍ପୃକ୍ତି ଥିବା ଅଭିଯୋଗରେ କମ୍ପାନୀର ମାଲିକ ସୁରେଶ ନାୟକଙ୍କୁ ନଭେମ୍ବର 3 ତାରିଖରେ ରାଜ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ପରବର୍ତ୍ତୀ ଖବର, ଏହି ମାସରେ ବନ୍ଦ ହୋଇଯିବ ଏମାନଙ୍କ ପ୍ୟାନ୍ କାର୍ଡ, ଏହାର ସମାଧାନ କଣ? ଦେଶବ୍ୟାପୀ ଲକ୍ଷ ଲକ୍ଷ ଲୋକଙ୍କର ପ୍ୟାନ୍ କାର୍ଡ ନୂତନ ବର୍ଷର ପ୍ରଥମ ଦିନ ଅର୍ଥାତ୍ ଜାନୁଆରୀ 1, 2024ରୁ ନିଷ୍କ୍ରିୟ ହୋଇଯିବ। ଏହାର ଅର୍ଥ ହେଉଛି ଏହି ମାସର ଡିସେମ୍ବର 31 ରାତି ସୁଦ୍ଧା ଲକ୍ଷ ଲକ୍ଷ ପ୍ୟାନ୍ କାର୍ଡ ବନ୍ଦ ହୋଇପାରେ। ଯେଉଁମାନଙ୍କର ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ ସେମାନଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବାଧାପ୍ରାପ୍ତ ହେବ। ଆଧାର ସହିତ ପ୍ୟାନ୍ ଲିଙ୍କ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 31। ତେଣୁ ଯେଉଁମାନଙ୍କର ଆଧାର ପ୍ୟାନ୍ ଲିଙ୍କ ହୋଇନାହିଁ ସେମାନଙ୍କର ପ୍ୟାନ୍ ଏହି ତାରିଖ ପରେ ନିଷ୍କ୍ରିୟ ହୋଇଯିବ। ଆୟକର ବିଭାଗ ଦ୍ୱାରା ଏପ୍ରିଲ 3, 2025ରେ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ଯେଉଁମାନଙ୍କୁ 1 ଅକ୍ଟୋବର 2024 ପରେ ପ୍ୟାନ୍ ଆବଣ୍ଟିତ କରାଯାଇଥିଲା ସେମାନଙ୍କୁ ଏହି ବର୍ଷ ଶେଷ ସୁଦ୍ଧା ଅର୍ଥାତ୍ ଡିସେମ୍ବର 31 ସୁଦ୍ଧା ସେମାନଙ୍କର ପ୍ୟାନ୍ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆଜିଠୁ ଲଗାତାର 5 ଦିନ ବ୍ୟାଙ୍କ ବନ୍ଦ, ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍। ଯଦି ଆପଣ କୌଣସି କାମ ପାଇଁ ବ୍ୟାଙ୍କକୁ ଯିବାକୁ ଯୋଜନା କରିଛନ୍ତି ତେବେ ଏହି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଖ୍ରୀଷ୍ଟମାସ ଯୋଗୁଁ 3ଟି ଉତ୍ତର ପୂର୍ବ ରାଜ୍ୟରେ ବ୍ୟାଙ୍କିଂ ସେବା ପ୍ରାୟ ଗୋଟିଏ ସପ୍ତାହ ପାଇଁ ବାଧାପ୍ରାପ୍ତ ହେବ। ନିରନ୍ତର ଛୁଟି ସାଧାରଣ ଗ୍ରାହକ ଏବଂ ବ୍ୟବସାୟ ମାଲିକ ଉଭୟଙ୍କ ପାଇଁ ଅସୁବିଧାର କାରଣ ହୋଇପାରେ। ତେଣୁ ଶୀଘ୍ର ପ୍ରସ୍ତୁତି କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନାଗାଲାଣ୍ଡ, ମିଜୋରାମ ଏବଂ ମେଘାଳୟରେ ବ୍ୟାଙ୍କଗୁଡ଼ିକ ଆଜିଠାରୁ ଲଗାତାର 5 ଦିନ ପାଇଁ ବନ୍ଦ ରହିବ। ଏହି ରାଜ୍ୟଗୁଡ଼ିକରେ ବ୍ୟାଙ୍କ ଶାଖାଗୁଡ଼ିକ ଡିସେମ୍ବର 24ରୁ ଡିସେମ୍ବର 28 ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ଛୁଟି ଖ୍ରୀଷ୍ଟମାସ ପୂର୍ବ ସନ୍ଧ୍ୟା, ଖ୍ରୀଷ୍ଟମାସ ଦିବସ, ଖ୍ରୀଷ୍ଟମାସ ପାଳନ, ତୃତୀୟ ଶନିବାର ଏବଂ ରବିବାର ଯୋଗୁଁ ବନ୍ଦ ରହିବ। ପରବର୍ତ୍ତୀ ଖବର, ଇତିହାସ ରଚିଲା ଇସ୍ରୋ, LBM-3 ଜରିଆରେ ବ୍ଲୁ ବାର୍ଡ ସ୍ୟାଟେଲାଇଟ ଲଞ୍ଚ। ମହାକାଶକୁ ଗଲା ଭାରତର ବାହୁବଳୀ। ଭାରତର ମିଶନ ବ୍ଲୁ ବାର୍ଡ ତରିଯିବ ଟାୱାର ଯୁଗ, ମୋବାଇଲ ଯୋଗାଯୋଗ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ। ମହାକାଶରେ ଇତିହାସ ରଚିଲା ଭାରତର ବାହୁବଳୀ ରକେଟ। ଇସ୍ରୋର ହେଭିୱେଟ୍ ଚାମ୍ପିୟନ ଲଞ୍ଚ ଭେହିକିଲ ମାର୍କ-3 ନିଜର 8ମ ମିଶନକୁ ଉତ୍କ୍ଷେପଣ ହୋଇଛି। ଯେତେବେଳେ ଆମେରିକାର ଉଦ୍ଭାବକ ST ସ୍ପେସ୍ ମୋବାଇଲ ଆଗାମୀ ପିଢି କମ୍ୟୁନିକେସନ ସ୍ୟାଟେଲାଇଟ ବ୍ଲୁ ବାର୍ଡ 6 ଶ୍ରୀହରିକୋଟା ସ୍ଥିତ ସତୀଶ ଧବନରୁ ମହାକାଶକୁ ପଠାଯାଇଛି। ଏହାର ଲକ୍ଷ୍ୟ ସିଧାସଳଖ ମହାକାଶରୁ ସାଧାରଣ ସ୍ମାର୍ଟଫୋନକୁ ବ୍ରଡବ୍ୟାଣ୍ଡ ପହଞ୍ଚାଇବା। ମିଶନ ସଫଳ ହେଲେ ଆଉ ମୋବାଇଲ ନେଟୱର୍କ ପାଇଁ ଟାୱାର ଆବଶ୍ୟକତା ପଡ଼ିବ ନାହିଁ। ଟାୱାର ଯୁଗ ସରିଯିବ। ବ୍ଲୁ ବାର୍ଡ ବ୍ଲକ 2 ସ୍ୟାଟେଲାଇଟ ପୃଥକ ହୋଇ ସଫଳତାର ସହ କକ୍ଷପଥରେ ସ୍ଥାପିତ ହୋଇଛି। ଏହା ସହିତ ମିଶନ ସଫଳତାର ସହ ସମାପ୍ତ ହୋଇଛି। ମିଶନ ଲଞ୍ଚ ନେଇ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହ। ପରବର୍ତ୍ତୀ ଖବର, ମୋଦି କ୍ୟାବିନେଟର ବଡ଼ ନିଷ୍ପତ୍ତି, ରାଜଧାନୀକୁ ମିଳିଲା ନୂଆ ବର୍ଷ ଉପହାର। କେନ୍ଦ୍ର କ୍ୟାବିନେଟ ବୈଠକରେ ପୁଣି ଥରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହା ଦିଲ୍ଲୀ NCR ପାଇଁ ଏକ ନୂତନ ବର୍ଷର ଉପହାର। ନୂତନ ବର୍ଷରେ ମେଟ୍ରୋ ସମ୍ପ୍ରସାରଣ ପାଇଁ ମୋଦି କ୍ୟାବିନେଟ 12,015 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହା ବ୍ୟତୀତ ଦିଲ୍ଲୀ ମେଟ୍ରୋ ପ୍ରକଳ୍ପର ପର୍ଯ୍ୟାୟ 5A ମଧ୍ୟ ଆରମ୍ଭ ହେବ। ଏହି ଯୋଜନା ଅନୁଯାୟୀ 3 ବର୍ଷ ମଧ୍ୟରେ 13ଟି ନୂତନ ମେଟ୍ରୋ ଷ୍ଟେସନ ନିର୍ମାଣ କରିବାର ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି କ୍ୟାବିନେଟ ନିଷ୍ପତ୍ତି ସମ୍ପର୍କରେ ସୂଚନା ସେୟାର କରିଛନ୍ତି। ସେ କହିଛନ୍ତି କେନ୍ଦ୍ର କ୍ୟାବିନେଟ ଦିଲ୍ଲୀ ମେଟ୍ରୋର ପର୍ଯ୍ୟାୟ 5Aକୁ ଅନୁମୋଦନ କରିଛି, ଯେଉଁଥିରେ 13ଟି ଷ୍ଟେସନ ରହିବ। ଏଥିରେ 12,015 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାକୁ କ୍ୟାବିନେଟ ଅନୁମୋଦନ କରିଛି। ଏହା ବ୍ୟତୀତ ଏହା 14 କିଲୋମିଟର ନୂତନ ଲାଇନ ଯୋଡ଼ିବ, ଯାହା ଦିଲ୍ଲୀ ମେଟ୍ରୋ ନେଟୱର୍କକୁ 400 କିଲୋମିଟରରୁ ଅଧିକ କରିବ। ସରକାରୀ ତଥ୍ୟ ଅନୁଯାୟୀ ପ୍ରତିଦିନ 6.5 ନିୟୁତ ଲୋକ ଦିଲ୍ଲୀ ମେଟ୍ରୋରେ ଯାତ୍ରା କରନ୍ତି। ଏହି ସମ୍ପ୍ରସାରଣ ଦ୍ୱାରା ଲକ୍ଷ ଲକ୍ଷ ଅନ୍ୟ ଲୋକମାନେ ମଧ୍ୟ ଉପକୃତ ହେବେ। ପରବର୍ତ୍ତୀ ଖବର, ପ୍ରିୟଙ୍କା ଗାନ୍ଧୀ ହେବେ ପ୍ରଧାନମନ୍ତ୍ରୀ, ଚମକାଇବା ଭଳି ଉତ୍ତର ଦେଲେ ରବର୍ଟ ଭଦ୍ରା। କଂଗ୍ରେସ MP ଇମ୍ରାନ ମାସୁଦ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ଦାବି କରିଥିଲେ। ରବର୍ଟ ଭଦ୍ରା ମଧ୍ୟ ତାଙ୍କ ବକ୍ତବ୍ୟକୁ ସମର୍ଥନ କରିଥିଲେ। ତାଙ୍କ ପତ୍ନୀ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଶଂସା କରିବା ସହିତ ସେ କହିଥିଲେ ପ୍ରିୟଙ୍କାଙ୍କର ଏକ ଉଜ୍ଜଳ ରାଜନୈତିକ ଭବିଷ୍ୟତ ଅଛି ଏବଂ ଅନେକ ଲୋକ ତାଙ୍କୁ ଭବିଷ୍ୟତରେ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହାନ୍ତି। ସେ ବିଶ୍ୱାସ ପ୍ରକାଶ କରିଥିଲେ ଯେ ଏହା କେବଳ ସମୟର କଥା ଏବଂ ଏହା ଘଟିବ। ରବର୍ଟ ଭଦ୍ରା ସମ୍ବାଦ ସରବରାହ ସଂସ୍ଥା PTI ସହିତ କଥାବାର୍ତ୍ତା କରି କହିଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀ ଗ୍ରାଉଣ୍ଡ ଲେଭଲ ପ୍ରସଙ୍ଗଗୁଡ଼ିକୁ ଭଲ ଭାବରେ ବୁଝନ୍ତି ଏବଂ ଲୋକଙ୍କ ମତାମତକୁ ବିଚାରକୁ ନେବାରେ ବିଶ୍ୱାସ କରନ୍ତି। ସେ କହିଛନ୍ତି ପ୍ରିୟଙ୍କା ଦେଶରେ କେଉଁ ପ୍ରକାରର ପରିବର୍ତ୍ତନ ଆବଶ୍ୟକ ତାହା ବୁଝନ୍ତି। ସେ କେବଳ ତାଙ୍କର ମତ ପ୍ରକାଶ କରନ୍ତି ନାହିଁ ବରଂ ଲୋକଙ୍କ କଥା ମଧ୍ୟ ଶୁଣନ୍ତି। ସମୟ ଆସିଲେ ଏହା ନିଶ୍ଚିତ ଭାବରେ ଘଟିବ। ପରବର୍ତ୍ତୀ ଖବର, ବଡ଼ଦିନରୁ ହାଇକୋର୍ଟ ବନ୍ଦ, ଆଜି ଶେଷ କାର୍ଯ୍ୟ ଦିବସ। ଜାଣନ୍ତୁ କେଉଁ ଦିନ ଖୋଲିବ କୋର୍ଟ। ଓଡ଼ିଶା ହାଇକୋର୍ଟଙ୍କ ଶୀତ ଅବକାଶ ଆସନ୍ତା 25 ତାରିଖରୁ ଆରମ୍ଭ ହୋଇଛି। ତେଣୁ ଆଜି କୋର୍ଟର ଶେଷ କାର୍ଯ୍ୟ ଦିବସ। ଜାନୁଆରୀ 5 ତାରିଖ ସୋମବାର କୋର୍ଟ ଖୋଲିବ। ଜାନୁଆରୀ 2 ତାରିଖ ଗୁରୁବାରକୁ ହାଇକୋର୍ଟ ପକ୍ଷରୁ ସ୍ୱତନ୍ତ୍ର ଭାବେ ଛୁଟି ଘୋଷଣା କରାଯାଇଛି। ଏହା ପରିବର୍ତ୍ତେ ମାର୍ଚ୍ଚ 7 ତାରିଖ ଶନିବାର କୋର୍ଟ କାର୍ଯ୍ୟ କରିବ ବୋଲି ଆଜି ହାଇକୋର୍ଟ ପକ୍ଷରେ ଜାରି ବିଜ୍ଞପ୍ତିରେ କୁହାଯାଇଛି।
विज्ञप्ति अनुसार आसंता 30 तारिखरे अवसरकालीन अदालत कार्य करिब। ए अदालत रे जस्टिस सावित्री रथ एवं जस्टिस एमएस रमन को नै एक खंडपीठ विभिन्न मामलार शुनानी करिब। सेहिपरि जस्टिस सावित्री रथ, जस्टिस आदित्य कुमार महापात्र एवं जस्टिस एमएस रमन पृथक पृथक बेंच रे विभिन्न मामलार शुनानी हेबे। तब अदालतर कार्यालय डिसेम्बर 26, 27, 29, 30 और 31 तारिख दिन 11 अपराह्न 3टा पर्यंत कार्य करिब। नुआ मामला दाखल पाई कंप्यूटर फाइलिंग काउंटर प्रति कार्य दिवस रे दिन 11 दिन 12टा पर्यंत खोला रहिब। परवर्ती खबर लंडन रे एकाटी पार्टी मनाउथिबा देशर दुई पलातक ललित और विजय फोटो वायरल। देशर दुई पलातक व्यवसायी ललित मोदी और विजय माल्या एवं एकाठी। भारतर पलातक घोषित एही दुई बड़ चेहरा को लंडन रे एकाठी पार्टी मनाउथिबा देखिबाकु मिलिछि, जार फोटो और वीडियो एवं सोशल मीडिया रे वायरल होबार लागिछि। सेही पार्टी रे भारत को कटाक्ष करी ललित मोदी विजय माल्या को कहउछन्ति जे आमे दुई जन पलातक अपराधी। कैमेरा को देखि से बड़ पटर मध्य कहउछन्ति आम भारतर सबुठारु बड़ बड़ पलातक। तांकर एकता सुनी विजय माल्या हसुथिबा देखा जाउछि। उभयଙ୍କ सहित जने महिला को मध्य देखिबाकु मिलिछि। यार वीडियो ललित मोदी निज इंस्टाग्राम अकाउंट रे शेयर करिसंती। वीडियो रे ललित मोदी और विजय माल्याଙ୍କ घनिष्ठ बंधुत्व देखिबाकु मिलिछि। परवर्ती खबर गाँ रे घर तयारी पई मिलिबो बैंक लोन। उत्तर प्रदेशर ग्रामांचलर बासिन्दाଙ୍କ पई घर निर्माण एवं बैंक लोन पाइबा एबे पूर्व अपेक्षा सहज हेबाकु जाउछि। विधानसभा उत्तर प्रदेश ग्रामीण जनसंख्या बिल 2025 जहाको घर मालिकाना आईन मध्य कुआजे गृह मालिकाना आईन भाବରେ पास होबा परे ग्रामांचल संपत्ति मालिकाना संपर्कित एक प्रमुख आईनगत प्रतिबंधक दूर होबाकु जाउछि। ए पर्यंत ग्रामांचल रे बसवास करितिबा जमी रे निर्मित घर पे उपयुक्त डॉक्यूमेंटेशन अभाव बैंक ऋण पाइबा, नाम हस्तांतर करिबा एवं क्रय विक्रय करिबार असुविधा सृष्टि करथिला। एबे ए नूतन राज्य आईन अनुसार घर पंजीकरण को एक दलिल भाव सरकारी मान्यता दिजिबो। यार अर्थ होछि जे गाँ रे निर्मित घर मध्ये एबे आईनगत रिकॉर्डर अंश हेबो। परवर्ती खबर भू राजनैतिक अनिश्चितता जोगु सुनार बरुछि निवेश तଳରେ सबुठु अधिक विपद। भू राजनैतिक अनिश्चितता मध्यरे निवेश ପାଇଁ सबुठारु स्थिर एवं निरापद आसेट भाबे यार मान्यता बजाय रखिछि सुना। भारतीय रिजर्व बैंक पक्षरु प्रस्तुत एक सर्वेरु यह जना पड़िछि। विश्व बजार रे देखा देइतिबा झटकारू सबुठु विपदजनक निवेश आसेट भाबे अशोधित तैल उभा होइतिबा रिपोर्ट रे उल्लेख करा जायछि। रिकरिंग सेफ आसेट वोलाटिलिटी amid geopolitical risks using neural networks नामर एक सर्वेक्षण रे परिवर्तित भू राजनैतिक रिस्क मध्यरे सोना, रूपा, अशोधित तैल एवं अमेरिका ट्रेजरी केते निरापद तार समीक्षा करा जायछि। विश्लेषण जना पड़िछि जे रूस यूक्रेन युद्ध स्थिति रे सोना यार चमक हरै नै निवेशक ई धातुरे प्रचुर मात्रा निवेश करिसंती। फଳରେ सोना दर रे बड़ धरणर वृद्धि घटिछि। अन्य पक्षरे विश्व बजार रे अनिश्चितता मध्यरे अशोधित तैल दर रे अस्थिरता 10 गुणरु अधिक वृद्धि पाइछि। परवर्ती खबर इनकम टैक्स न्यू रूल्स कोन 1 एप्रिल रु आपनक फोन एवं मेसेज चेक करिवे सरकार। नुआ नियमर सत कोन जानतु। आजिकली सोशल मीडिया एक खबर साधारण करदाता चिंतित करिछि। इंटरनेट रे एक पोस्ट द्रुत गति रे वायरल होछि जेउतरे दाबी करा जायछि जे इनकम टैक्स नुआ नियम अनुसार सरकार एबे आपनक फोन रे डिजिटल भाबरे एंट्री करिबा को प्रस्तुत हेउछन्ति। कुआ जाउछि जे 1 एप्रिल 2026 ठारो आयकर विभाग आपनक बैंक अकाउंट, ईमेल एवं एपरिक सोशल मीडिया अकाउंट को जांच करिबार सीधासलख अधिकार पाइबो। सरकार एई प्रसंग रे निजर स्थिति संपूर्ण स्पष्ट करिसंति किंतु सत किछि अलगा। एई वायरल दाबीर गंभीरता को दृष्टि रखी प्रेस इनफॉरमेशन ब्यूरो यार सत्यता जांच करिछि। पीआईबी स्पष्ट भाबरे कहिछि जे सोशल मीडिया रे करा जाउतिबा एई दाबी मिथ्या अटे। सरकार स्पष्ट करिसंति जे आयकर विभाग को जेतेबेले इच्छा कार डिजिटल स्थान रे पसिबाकू कोनोसे संपूर्ण अधिकार किंबा मनोमुखी क्षमता दिया जाय नहि। परवर्ती खबर जातीय कुस्ती खेलाड़ी को मिलिलानी ट्रेन टिकेट। शौचालय पाखे बसी यात्रा कले 18 जन खेलाड़ी। जातीय स्तर रे राज्य पई खेलिबाकू जाउतिबा खेलाड़ी को मिलिलानी ट्रेन टिकेट। शौचालय पाखे बसी शीतरे थरी थरी यात्रा कले पुणी फेरिबा बेले भी समान अवस्था। सोशल मीडिया रे यार दैन्य चित्र वायरल होबा परे सबुटी निंदा करा जाउछि। स्कूल और गणशिक्षा विभाग दायित्व रे थिबा अधिकारी दायित्वहीनता कारणरू ट्रेन टिकेट न पाई ओडिशा उत्तर प्रदेश जाइतिबा 18 जन पुओ और झियो एभली हिनस्थ होइछन्ति। जन अभिभावक सोशल मीडिया रे यार वीडियो पोस्ट करिथिले। एई घटनार वीडियो वायरल होबा परे विभिन्न महल रे उद्वेग प्रकाश पाइछि। एई घटनार माध्यमिक शिक्षा निर्देशकक रिपोर्ट तलब करा जाइछि। तेने 2 दिन मध्य रिपोर्ट देबाक माध्यमिक शिक्षा निर्देशकक कुआ जाइछि। घटना को विद्यालय और गणशिक्षा विभाग गुरुत्वर सह नेछि। आगको जेपरि एपरि घटनार पुनरावृत्ति न हुए तेतिप्रति ध्यान देबाक माध्यमिक शिक्षा निर्देशकक निर्देश दिया जाइछि। एने रेलवे कर्तृपक्षक सह विद्यालय और गणशिक्षा विभाग रे एक समन्वय
ବୈଠକ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ମହିଳାଙ୍କୁ ଅଗ୍ରାଧିକାର ଓଡିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେଲେ ଅନୁକର ପ୍ରକାଶ ପାଇଲା ବିଜ୍ଞପ୍ତି ନୂଆ ବର୍ଷରେ ପୂର୍ବରୁ ରାଜ୍ୟକୁ ମିଳିଲା ନୂଆ ମୁଖ୍ୟ ଶାସନ ସଚିବ। ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ କାର୍ଯ୍ୟକାଳ ସରିବା ପରେ ଅନୁ ଗର୍ଗ ହେବା ଓଡିଶାର ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ପିକେ ଜେନା ଆସନ୍ତା 31 ତାରିଖରେ ଚାକିରିରୁ ଅବସର ନେଉଛନ୍ତି। ଗତ ମାର୍ଚ୍ଚ ମାସରେ ସେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ପୂର୍ବରୁ ହିଁ ତାଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ସେତେଟା ଚର୍ଚ୍ଚା ହେଉନଥିଲା। 1991 ବ୍ୟାଚର ଅନୁଗର୍ଗ ଏବେ ଉନ୍ନୟନ କମିଶନ ଥିଲେ। ଅନୁଗର୍ଗଙ୍କୁ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କରାଯିବା ନେଇ ସର୍ବାଧିକ ଚର୍ଚ୍ଚା ହେଉଥିଲା। ପ୍ରଥମ ଓଡିଶା ମହିଳା ମୁଖ୍ୟ ଶାସନ ସଚିବ ଭାବେ ତାଙ୍କୁ ଏହି ପଦବୀ ମିଳିଛି। ପରବର୍ତ୍ତୀ ଖବର ସୁନାକୁ ନେଇ ଭୟଙ୍କର ଭବିଷ୍ୟବାଣୀ 3 ଲକ୍ଷ ଅତିକ୍ରମ କରିବ ସୁନା ଦର। ଅର୍ଥନୈତିକ ବୟାନ ପରେ ଚାରିଆଡେ ହୋଇଛି ସୁନାମୂଲ୍ୟ ପୂର୍ବାନୁମାନ। ଆମେରିକୀୟ ଅର୍ଥନୈତିକ ଏବଂ ପ୍ରସ୍ତିକ ବଜାର ନୈତିକ ଏଡ୍ ଆର୍ଡିନିଙ୍କ ଏକ ବିବୃତ୍ତି ବଜାରରେ ହଇଚଇ ସୃଷ୍ଟି କରିଛି। ସେ କହିଛନ୍ତି ଯେ ଆଗାମୀ ବର୍ଷଗୁଡ଼ିକରେ ସୁନା ମୂଲ୍ୟରେ ଏକ ବଡ଼ ବୃଦ୍ଧି ଘଟିପାରେ, ଯାହା ଭାରତୀୟ ବଜାରରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ 3 ଲକ୍ଷ ଅତିକ୍ରମ କରିପାରେ। ଆର୍ଡିନି ରିସର୍ଚ୍ଚର ଅଧ୍ୟକ୍ଷ ଆର୍ଡିନି ଭବିଷ୍ୟବାଣୀ କରିଛନ୍ତି ଯେ 2029 ସୁଦ୍ଧା ସୁନା ଆଉନ୍ସ ପ୍ରତି $10,000 ପହଞ୍ଚିପାରେ। ଏହି ପୂର୍ବାନୁମାନ ତାଙ୍କର ଦୀର୍ଘକାଳୀନ ରୋଡିଂ 2020 ଦୃଷ୍ଟିକୋଣରେ ଏକ ଅଂଶ ଅଟେ, ଯେଉଁଥିରେ ସେ ପ୍ରମୁଖ ଆମେରିକୀୟ ଷ୍ଟକ୍ ମାର୍କେଟ ସୂଚକାଙ୍କ S&P 500 ପାଇଁ ଏକ ଦୃଢ ରାଲିର ମଧ୍ୟ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର ଏଥର ନୂଆ ବର୍ଷରେ ଏକାଥରେ ମିଳିବ 2ଟି ସୁଭଦ୍ରା କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। 21 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ତେବେ ଏବେ ପର୍ଯ୍ୟନ୍ତ ସୁଭଦ୍ରାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। ସେପଟେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପାଇନାହାନ୍ତି 4,38,898 ଜଣ ମହିଳା। ସେମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଲା ପରେ ପରବର୍ତ୍ତୀ କିସ୍ତିର ସହାୟତା ରାଶି ପାଇନାହାନ୍ତି। ସୁଭଦ୍ରା ଯୋଜନାରେ ପ୍ରଥମ ଓ ଦ୍ୱିତୀୟ କିସ୍ତି ଯଥାକ୍ରମେ 1,03,75,941 ଜଣ ମହିଳା ଓ 1,01,92,724 ଜଣ ମହିଳା ପାଇଛନ୍ତି। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ନୂତନ ଭାବେ 2,27,410 ଜଣ ମହିଳା ଆବେଦନ କରିଛନ୍ତି। ଯେଉଁ ଛାତ୍ରୀମାନେ ସୁଭଦ୍ରା ହିତାଧିକାରୀ ହେବା ପାଇଁ ସମସ୍ତ ଯୋଗ୍ୟତା ମାନଦଣ୍ଡକୁ ପୂର୍ଣ୍ଣ କରିବେ, ସେହି ଛାତ୍ରୀମାନେ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଗୃହରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲିଖିତ ଭାବରେ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର ସରକାର ଦେଲେ ଖୁସି ଖବର। ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ 22ତମ କିସ୍ତି ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ମିଳିବ ଟଙ୍କା। 22ତମ କିସ୍ତି ଟଙ୍କା ପାଇବା ନେଇ ଚାଷୀମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ତେବେ ଏନେଇ ସରକାର ଏକ ବଡ଼ ଅପଡେଟ୍ ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀମାନେ 21ତମ କିସ୍ତି ଟଙ୍କା 19 ନଭେମ୍ବର 2025ରେ ପାଇଥିଲେ। ଏହି 22ତମ କିସ୍ତି ଟଙ୍କାକୁ ମୋଦି ସରକାର ପାଖାପାଖି 9 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 18,000 କୋଟି ଟଙ୍କା ପଠାଇଛନ୍ତି। ଏହା ପୂର୍ବରୁ 20ତମ କିସ୍ତି ଅଗଷ୍ଟ ମାସରେ ଦିଆଯାଇଥିବା ବେଳେ 19ତମ କିସ୍ତି 2025 ଫେବୃଆରୀରେ ଚାଷୀଙ୍କ ଆକାଉଣ୍ଟକୁ ଯାଇଥିଲା। ସବୁଠୁ ବଡ଼ କଥା ହେଲା ଏହି ଯୋଜନା ମାଧ୍ୟମରେ ଚାଷୀମାନେ ବର୍ଷକୁ 6,000 ଟଙ୍କା ଲେଖାଏଁ 3ଟି କିସ୍ତିରେ ପାଇଥାନ୍ତି। ତେବେ 22ତମ କିସ୍ତି ଆସିବାରେ ବିଳମ୍ବ ହେବା କାରଣରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଗଣମାଧ୍ୟମ ରିପୋର୍ଟରୁ ମିଳିଥିବା ସୂଚନା ଅନୁସାରେ 2026 ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଚାଷୀଙ୍କୁ 22ତମ କିସ୍ତି ଟଙ୍କା ମିଳିବ। ହେଲେ ଏନେଇ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। କିନ୍ତୁ ଆଶା କରାଯାଉଛି ଯେ 2026 ଫେବୃଆରୀ ମାସ ବେଳକୁ ଚାଷୀଙ୍କୁ 22ତମ କିସ୍ତି ଟଙ୍କା ମିଳିପାରେ।